ବର୍ତ୍ତମାନ ଦେଶରେ ସାରା ପୃଥିବୀରେ ଭାରତର ଦବଦବା ବଢ଼ିବାରେ ଲାଗିଛି। ଭାରତ ବର୍ତ୍ତମାନ କ୍ରମଶଃ ବିଶ୍ୱଗୁରୁ ହେବା ପାଇଁ ଆପ୍ରୋଚ୍ କରୁଛି। ତେଣୁ ସମସ୍ତଙ୍କ ନଜର ଭାରତ ଉପରେ ଅଛି, ଆଉ ବିଶେଷ କରି କେମିତି ପଡ଼ୋଶୀ ଦେଶମାନଙ୍କରେ ସନ୍ତ୍ରାସବାଦ ହେଉଛି, ବିଶୃଙ୍ଖଳା ହେଉଛି, ସେମାନେ ସମସ୍ତେ ଈର୍ଷାନ୍ୱିତ ଭାରତରେ କେମିତି ହେଉ, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଭାରତରେ କେମିତି ସେ ପ୍ରକାର ଅଶାନ୍ତି ସୃଷ୍ଟି କରିବା ପାଇଁ ବୋଲି, ଏବଂ ବିଭିନ୍ନ ପ୍ରକାର ଉପାୟରେ ସେମାନେ ପ୍ରୋତ୍ସାହନ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଆମର ଦେଶରେ ଥିବା ଯେଉଁ ସନ୍ତ୍ରାସବାଦୀମାନେ ସବୁ ଅଛନ୍ତି ବିଭିନ୍ନ ସଂଗଠନର, ଏବଂ ବିଭିନ୍ନ ଦେଶର ଏଜେନ୍ସିସ୍, ସେ CIA ହେଉ, ISI ହେଉ, ଏବଂ ଅଦର ଏଜେନ୍ସିସ୍ ଯେଉଁ ଅଛନ୍ତି, ସେମାନେ ସବୁ ସୃଷ୍ଟି କରିବା ପାଇଁ ବୋଲି, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ବୋଲିକି ଏଇଠି ସେମାନେ ନିଜର ଅର୍ଥ ଏବଂ ଲୋକ ସବୁ ନିୟୋଜିତ କରିକିରି ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା କେବଳ ନକ୍ସଲବାଦ, ଆମର ଇଣ୍ଟରନାଲ ଇସ୍ୟୁ, ଏକ୍ସଟର୍ନାଲ ଇସ୍ୟୁ ବି ଅଛି, ସବୁ ବିଷୟ ଆଲୋଚନା କରିବା ପାଇଁ ଏସବୁ ଆଲୋଚନା ହେବ ସମ୍ମିଳନୀରେ, ସୁରକ୍ଷା ବିଷୟ ନେଇକରି, ଏବଂ ବିଶେଷ କରି ସାଇବର କ୍ରାଇମ୍ ଉପରେ ବହୁତ ଫୋକସ୍ ଦିଆହେବ। କାରଣ ବର୍ତ୍ତମାନ ଜେନେରାଲ କ୍ରାଇମ୍ ଯାଇକରି ସାଇବର କ୍ରାଇମ୍ ଉପରେ, ଯେହେତୁ ସବୁ ଡିଜିଟାଲାଇଜେସନ୍ ହୋଇଗଲା, ଭାରତ ବର୍ତ୍ତମାନ ଟପ୍ ଲିଷ୍ଟରେ ଅଛି ଡିଜିଟାଲାଇଜେସନ୍ରେ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ରେ ଭାରତ ଟପ୍ ଲିଷ୍ଟରେ ଅଛି, ବହୁତ ଭଲ ପ୍ରୋଗ୍ରେସ୍ କରିଛି ଡିଜିଟାଲରେ। ତେଣୁ ସେ ଅନୁସାରେ କ୍ରାଇମ୍ ମଧ୍ୟ, ସାଇବର କ୍ରାଇମ୍ ମଧ୍ୟ ବହୁତ ଭାବରେ ବଢ଼ିବାରେ ଲାଗିଛି। ତେଣୁ ସାଇବର କ୍ରାଇମ୍ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯିବ, ଆଲୋଚନା ହେବ, ଏବଂ ବିଭିନ୍ନ ରାଜ୍ୟର ଯେଉଁ ଅଛନ୍ତି ପୋଲିସ ମୁଖ୍ୟମାନେ ଅଛନ୍ତି, ନିଜର ଅଭିମତ ରଖିବେ ଏବଂ ସେ ବିଷୟରେ ଆଲୋଚନା ହେବ। ନିଜେ ପ୍ରଧାନମନ୍ତ୍ରୀ ମନିଟରିଂ କରୁଛନ୍ତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅଜିତ ଡୋଭାଲ ଏବଂ ଅନ୍ୟାନ୍ୟ ଯେତେ ସବୁ ଅଛନ୍ତି ସିକ୍ୟୁରିଟି ସଂସ୍ଥା ସବୁ ଅଛନ୍ତି, ସମସ୍ତେ ନିଜର ଅଭିମତ ରଖିକରି ଆଲୋଚନାରେ ଭାଗ ନେବେ ଏବଂ ରଣନୀତି ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ। ସୀତାରାମ ସତପଥୀ, ଯଦି ଦେଖିବା ଉପକୂଳ ସୁରକ୍ଷା ନିହାତି ଭାବେ ଆଉ ଏକ ବଡ଼ ପ୍ରସଙ୍ଗ, ଖାସ କରିକି ଓଡ଼ିଶା କଥା ଯଦି ଆମେ ଦେଖିବା, ଉପକୂଳ ରହିଛି ଏବଂ ସେହି ସୀମାର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ଖାସ କରିକି ଅନୁପ୍ରବେଶ ରୋକିବା, ଯେତେବେଳେ ବାଂଲାଦେଶ ପଡ଼ୋଶୀ ସେଠି ସ୍ଥିତି ବର୍ତ୍ତମାନ ଅସ୍ଥିର ରହୁଛି, ଏଭଳି ସ୍ଥିତିରେ ଅନୁପ୍ରବେଶ ରୋକିବା, ତଟ ବାହିନୀକୁ ଅଧିକ ସଶକ୍ତ କରିବା, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ହଁ, ପ୍ରଥମେ ପଶ୍ଚିମ ଉପକୂଳ ଆମର ବହୁତ ସେନ୍ସିଟିଭ ଥିଲା, ଯେହେତୁ ପାକିସ୍ତାନ ଏଣ୍ଡ ଅଦର ମିଡ୍ ଏସିଆନ୍ କଣ୍ଟ୍ରିଜରୁ ସବୁ ସନ୍ତ୍ରାସବାଦୀମାନେ ସେ ବାଟେ ଏଣ୍ଟ୍ରି କରୁଥିଲେ, ତାକୁ କନସିୟସ୍ ଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ବାଂଲାଦେଶରେ ଯେଉଁ ଡେଭଲପମେଣ୍ଟ ହେଲା, ଯେଉଁ ସରକାର ତାଙ୍କର ପରିବର୍ତ୍ତନ ହେଲା, ସେଥିରେ ପାକିସ୍ତାନ ବହୁତ ଭାବରେ ନିଜର ଏଜେନ୍ସି ଲଗାଇ ସଫଳ ହୋଇପାରିଛି, ଏବଂ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ସେମାନେ ପାକିସ୍ତାନ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ସେପଟରୁ ମଧ୍ୟ ଆମର ଥ୍ରେଟ୍ ରହୁଛି ଦେଶ ପ୍ରତି, ସେପଟରୁ ଅନୁପ୍ରବେଶ ବେଶୀ ଆସୁଛି। ତେଣୁ ଓଡ଼ିଶା ଉପକୂଳ ହେଉଛି ଲଙ୍ଗ ଉପକୂଳ ଗୋଟେ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳ ହେଉଛି ସବୁଠୁ ସେନ୍ସିଟିଭ, ତେଣୁ ସେଇ ବାଟ ଦେଇକରି ଯେଉଁ ବିଭିନ୍ନ ବାଂଲାଦେଶୀ ଅଛନ୍ତି ସେଇ ଅନୁପ୍ରବେଶକାରୀମାନେ, ସେମାନେ ଫ୍ରିକ୍ୱେଣ୍ଟଲି ଏଣ୍ଟ୍ରି କରିବାର ମଧ୍ୟ ସମ୍ଭାବନା ଅଛି ଏବଂ ଏଣ୍ଟ୍ରି ବି କରୁଛନ୍ତି ବୋଲି ଶୁଣାଯାଉଛି। ତେଣୁ ସେଥିପାଇଁ ଉପକୂଳ ସୁରକ୍ଷା ମଧ୍ୟ ସୁଦୃଢ଼ କରାଯାଉଛି, ତାରି ଉପରେ ମଧ୍ୟ ଆଲୋଚନା ହେବ। ବର୍ତ୍ତମାନ ଯେଉଁ କିଞ୍ଚିତ ବର୍ତ୍ତମାନ ସାମୁଦ୍ରିକ ଥାନା ସବୁ ଅଛି, ସେଇଟା କେମିତି ତା'ର ଉନ୍ନତିକରଣ ହେବ ଏବଂ ଅଧିକ ସଂଖ୍ୟାରେ କେମିତି ହେବ, ପେଟ୍ରୋଲିଂ ବ୍ୟବସ୍ଥା କେମିତି ଅଧିକ ହେବ, ଇନଫ୍ରାଷ୍ଟ୍ରକ୍ଚର ତାଙ୍କର କେମିତି ବଢ଼ା ହେବ, ଏସବୁ ବିଷୟରେ ମଧ୍ୟ ବହୁତ ବିସ୍ତୃତ ଆଲୋଚନା ସେ ଶିବିରରେ ହେବ ଆବଶ୍ୟକତା ରହିଛି, ଏବଂ ସେଇଟାକୁ ଏକଦମ ହାଲକା ଭାବରେ ନେବାଟା ଉଚିତ ନୁହେଁ, ସେଇଟା ଏକ୍ସଟର୍ନାଲ ସିକ୍ୟୁରିଟି ପାଇଁ ନିହାତି ଆବଶ୍ୟକ ସେଇଟା ଅଛି, ଏବଂ ସେଥିପାଇଁ ଓଡ଼ିଶା ବେଶୀ କନସିୟସ୍ ସେ ଭିତରେ ରହିବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।